ନମସ୍କାର ବନ୍ଧୁଗଣ, ଜେ ଏସ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, ଗଙ୍ଗଶିଉଲି ଗଛର ଆୟୁର୍ବେଦିକ ଔଷଧ ଗୁଣଗୁଡ଼ିକ ଜାଣିବା। ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏହି ଗଛ ପ୍ରାୟ ଓଡ଼ିଶାର ଅଧିକାଂଶ ସ୍ଥାନ ମନ୍ଦିରମାନଙ୍କରେ ଦେଖାଯାଏ ଓ ବଗିଚାରେ ରୋପଣ କରାଯାଇଥାଏ। ଏହା 15ରୁ 30 ଫୁଟ ଉଚ୍ଚତା ବିଶିଷ୍ଟ ବନସ୍ପତି। ଛାଲି ହାଲୁକା ଧୂସର ବର୍ଣ୍ଣ, ଖଡ଼ଖଡ଼ିଆ। ପତ୍ର ମନ୍ଦାର ପତ୍ର ପରି, କିନ୍ତୁ ରୋମଶ ଓ ଅଗ୍ରଭାଗ ମୁନିଆ। ଫୁଲ ଶ୍ୱେତବର୍ଣ୍ଣ ଏବଂ ଡେମ୍ଫ ଈଷତ୍ ଲାଲ ରଙ୍ଗ। ରାତ୍ରିରେ ଫୁଟେ ଓ ସକାଳେ ଝଡ଼ିଯାଏ। ପ୍ରଧାନ ଗୁଣ କାମ ହେଉଛି ଜ୍ୱରଘ୍ନ, କଫଘ୍ନ, ଯକୃତ ଉତ୍ତେଜକ ଓ ମଧୁରୀପାକ। ଏହାର ଔଷଧୀୟ ଉପଯୋଗୀ ଅଂଶ ମୂଳ, ପତ୍ର, ଫୁଲ ଓ ଛାଲି। ବିଷମ ଜ୍ୱର ହେଲେ 10ରୁ 20 ମିଲି ପତ୍ର ରସ ମହୁ ସହିତ ଦିନକୁ ଦୁଇଥର କରି 7 ଦିନ ସେବନ କରିବ। ଆମବାତ ହେଲେ ଏହାର ମୂଳ କ୍ୱାଥ 50ରୁ 100 ମିଲି ଦିନକୁ ଦୁଇଥର ପିଇବ। ସାଇଟିକା ହେଲେ ଏହାର ପତ୍ର କ୍ୱାଥ 50ରୁ 100 ମିଲି ଦିନକୁ ଦୁଇଥର 2 ଚାମଚ ମହୁ ସହିତ ସେବନ କରିବ। ବହୁମୂତ୍ର ହେଲେ ଏହାର କ୍ୱାଥ 1 କପରେ ମହୁ ମିଶାଇ ଦିନକୁ ଦୁଇଥର ସେବନ କରିବ। ସୂତ୍ରକୃମି ହେଲେ ଏହାର ପତ୍ର ସ୍ୱରସ 1 ଚାମଚରେ ଚିନି ମିଶାଇ 3 ରାତି ସେବନ କରିବ। କାଶ ହେଲେ ଏହାର ଛାଲି ଚୂର୍ଣ୍ଣ 2ରୁ 3 ଗ୍ରାମ ପାନରେ ରଖି ଦିନକୁ 3ରୁ 4 ଥର ସେବନ କରିବ। ମୁଣ୍ଡ ବିନ୍ଧା ହେଲେ ଏହାର ମଞ୍ଜିକୁ ପାଣିରେ ବାଟି ମୁଣ୍ଡରେ ଲେପ କରିବ। ଯାଦୁ ହେଲେ ଏହାର ପତ୍ରକୁ ଯାଦୁ ହୋଇଥିବା ସ୍ଥାନରେ ରଗଡ଼ିବା ପରେ ପତ୍ର ସ୍ୱରସ ଲଗାଇବ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ଓ ସେୟାର ଓ କମେଣ୍ଟ କରିବେ।